Friends, good morning, welcome to my mini vlog. ମର୍ଣ୍ଣିଂରୁ ଉଠିକି ଫାର୍ଷ୍ଟ ତ ବ୍ରସ୍ କରିବା। ବ୍ରସ୍ କରିସାରିଲା ପରେ ମୁଁ ଟିକେ ଭୁସି ପାଣି ପିଇ ଦେଇଥିଲି। ଭୁସି ପାଣି ପିଇଲେ ପେଟ ବି ଥଣ୍ଡା ରହିବ, ଡାଇଜେସନ୍ ବି ଭଲ ହେବ। ଭୁସି ପାଣି ପିଇ ସାରିକି ଚାହା ଆଉ ଚକୁଳି ପିଠା ଖାଇସାରିଥିଲି। ତାପରେ ଆମର ଆଜି ଆସିଥିଲା ଚିକେନ୍। ବାପା ଆଜି ଚିକେନ୍ ଆଣିକି ଦେଇଦେଇକି ପଳେଇଥିଲେ। ତ ଚିକେନ୍ରେ ମମି ତା'ର ଲୁଣ, ହଳଦୀ, ତେଲ ପକାଇକି ରଖିଦେଇଥିଲା। ତାପରେ ରୋଷେଇ ପ୍ରିପାରେସନ୍ ଷ୍ଟାର୍ଟ କରିବା ପୂର୍ବରୁ ଏଠି ଆମେ ଫାର୍ଷ୍ଟ ଆଳୁକୁ ଭାଜି ନେବା। ତ ଆଳୁକୁ କଟାକଟି କରି ରଖିଦେଇଥିଲେ। ତ ଟିକେ ମାନେ କରେଇରେ ଏବେ ତେଲ ପକାଇକି ଆଳୁକୁ ପୁରା ଭଲସେ ଭାଜିଦେବା। ଆଳୁ ଭାଜି ହେଇସାରିଲାଣି ଆମର ଏଠି। ତ ଆଳୁକୁ ବର୍ତ୍ତମାନ କାଢ଼ିଦେବା। ଆଳୁ କାଢ଼ି ସାରିଲା ପରେ ମସଲା ପ୍ରିପାରେସନ୍ କରିବା। ତ କରେଇରେ ତ ଅଲରେଡ଼ି ତେଲ ଥିଲା, ତା ଦେହରେ ଟିକେ ଡାଲଚିନି ପକାଇଦେଲେ, ତା ସହିତ ଟିକେ ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ପକାଇଦେବା। ପିଆଜ ଟମାଟୋ ଟିକେ ସଫ୍ଟ ହେଇକି ଟିକେ ହାଲକା ପିଆଜ ଗୋଲ୍ଡେନ୍ ହେଇଥିଲା ବେଳକୁ ଆମେ ତା ଦେହରେ ମସଲା ପକାଇବା। ତ ଏଇଠି ମୁଁ ଗୋଟେ ତେଜପତ୍ର ବି ଆଡ଼୍ କରିଦେଇଛି। ଟମାଟୋ ଟିକେ ସଫ୍ଟ ହେଲା ଭିତରେ ଆମେ ମସଲା ଇଏ କରିବା। ଆମର ଏଠି ଆଉ ଅଲଗା ଆଇଟମ୍ ବି ବନୁଛି, ଆଳୁ ଆଉ ଶିମ୍ବର ଭଜା ବି ହେଉଛି। ଏପଟେ ପିଆଜ ଆଉ ଟମାଟୋ ବି ସଫ୍ଟ ହେବା ଅପେକ୍ଷାରେ ଅଛି, ମସଲା ବି ବଟା ହେଇକି ରଖା ହେଇଛି। ତ ପିଆଜ ଟମାଟୋ ଟିକେ ସଫ୍ଟ ହେଲା ପରେ ଆମେ ଏଠି ଅଦା ରସୁଣ ପେଷ୍ଟକୁ ବାଟିକି ଯେଉଁ ରଖିଥିବା ତାକୁ ଆମେ ପକାଇବା। ତ ଆପଣ ଏଠି ଚିକେନ୍ ଯେତିକି ନେଇଥିବେ ସେଇ ଅନୁସାରେ ହିଁ ମସଲା ଆଡ଼୍ କରିବେ। ତ ମୁଁ ଏଠି ଆମର କିଲେ ଚିକେନ୍ ଥିଲା, ତ ମୁଁ ସେଇ ଅନୁସାରେ ମସଲା ନେଇଥିଲି। ତା ସହିତ ଗୁଣ୍ଡ ମସଲା କିଛି, ପାଉଡ଼ର ମସଲା କିଛି ପକାଇଥିଲି, ଯେଉଁଥିରେ କି ଆମର ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଏମିତି ସବୁ ମସଲା ପଡ଼ିଥିଲା। ତ ମସଲା ପକାଇ ସାରିଲା ପରେ ଟିକେ ଭଲକି ମସଲାକୁ ଆମେ କଷିବା। ତ ଯେଉଁମାନେ ୟୁଟ୍ୟୁବରେ ମୋର ଭିଡ଼ିଓ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଠି ଆମେ ଭଲସେ ମସଲାକୁ କଷି ସାରିଲା ପରେ ହିଁ ଚିକେନକୁ ଆଡ଼୍ କରିବା। ତ ମସଲାକୁ ଭଲସେ ମିଶାଇକି ଚିକେନକୁ ଆଡ଼୍ କରିବା। ମସଲା ଏଠି ଆମର ଭଲସେ ଦେଖନ୍ତୁ କଷି ହେଇଗଲାଣି, ପୁରା ଜଣାପଡ଼ୁଛି। ତ ଏବେ ଆମେ ଚିକେନକୁ ଯେଉଁ ରଖିଥିଲେ ତାକୁ ବର୍ତ୍ତମାନ ଆଡ଼୍ କରିଦେବା। ତ ବର୍ତ୍ତମାନ ଚିକେନକୁ ଆଡ଼୍ କରିକି ପୁରା ମସଲା ସହିତ ପୁରା ଭଲକି ମିଶାଇଦେବା। ତାପରେ ଏଠି ଆମର ମାଛ ମୁଣ୍ଡ ବି ରୋଷେଇ ହେଉଛି, ତରକାରୀ ହେଉଛି। ଥିଲା ମାଛ ମୁଣ୍ଡ, ମମି ତା'ର ତା ପାଇଁ ଗୋଟେ ଆଇଟମ୍ କରୁଛି। ତ ଏଠି ଚିକେନ୍ ଦେଖନ୍ତୁ ଭଲକି ମସଲା ସହିତ ମିଶିଗଲାଣି। ଚିକେନକୁ ଭଲକି କଷି ସାରିଲା ପରେ ହିଁ ଆମେ ଏଥିରେ ଆଳୁ ଆଡ଼୍ କରିବା। ତ ଏଠି ଦେଖନ୍ତୁ ଚିକେନ୍ ଆମର ଅଲମୋଷ୍ଟ କଷି ହେଇ ଆସିଲାଣି, ଦେଖିପାରୁଥିବେ। ତ ଏବେ ଆମେ କ'ଣ କରିବା ନା ଆଳୁକୁ ଯେଉଁ ଭାଜିକି ରଖିଥିଲେ ସେସବୁକୁ ପକାଇଦେବା। ଆଳୁ ଆଉ ଚିକେନ୍ ଭଲକି ଟିକେ କଷିବା 2-3 ମିନିଟ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ସପୋର୍ଟ ବି କରନ୍ତୁ। ତ କେମିତି ଲାଗୁଛି କମେଣ୍ଟରେ ବି ନିଶ୍ଚିନ୍ତ ଜଣାଇବେ। ଯଦି କିଛି ଭୁଲ ଅଛି ତାହେଲେ ବି ଜଣାଇବେ, ଆଉ ଯଦି କିଛି ଇମ୍ପ୍ରୁଭମେଣ୍ଟ କରିବାର ଅଛି ସେଥିପାଇଁକି ବି ଆପଣମାନେ ମୋତେ କମେଣ୍ଟ ଜରିଆରେ ଜଣାଇ ପାରିବେ। ତ ଏଠି ଆମର ଦେଖନ୍ତୁ ଆଳୁ ଆଉ ଚିକେନ୍ ମାନେ ଭଲସେ କଷି ହେଇସାରିଲାଣି। ତାପରେ ଆମେ ଏଠି ପାଣି ଆଡ଼୍ କରିଦେବା। ଯେତିକି ଆପଣ ଝୋଳ ରଖିବେ ପାଣି ସେତିକି ହିଁ ପାଣି ଦେବେ। ତ ଏଠି ପାଣି ଆଡ଼୍ କରିସାରିକି ଆମେ ଏଠି ଲୁଣ ପକାଇଦେବା। ତାପରେ ଏଠି ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତ ଫୁଟି ସାରିଲା ପରେ ଆମେ କ'ଣ କରିବା ନା ଧନିଆ ପତ୍ରକୁ ଭଲ ଭାବରେ ପକାଇଦେବା। ଦେଖନ୍ତୁ ଏଠି ଆମର ଫୁଟି ଆସିଲାଣି, ଝୋଳ ହେଇଗଲାଣି ଭଲସେ ଜଣାପଡ଼ୁଛି। ତ ଏବେ ଧନିଆ ପତ୍ରକୁ ପକାଇଦେବା। ତ ଏବେ ଆମର ଫାଇନାଲି ରେଡ଼ି ହେଇଗଲା ଚିକେନ୍ କରି। ତ ଚିକେନ୍ କରି ରେଡ଼ି ହେବା ଭିତରେ ମୁଁ ମୋର ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ଆସିଗଲି। ଫ୍ରେଶ୍ ହେଇକି ଆସିକି ଯାଉଛି ଏବେ ଖାଇବି। ତ ମୁଁ ତ ରୋଷେଇରେ ଦେଖିଥିଲି କେବଳ ଚିକେନ୍ ମାନେ ରୋଷେଇ ହେଇଛି, ଆଉ କ'ଣ କ'ଣ ମୁଁ ଖାଉଛି ଚାଲନ୍ତୁ ଆଜିର ଲଞ୍ଚରେ ଦେଖିବା। ତ ଆଜି ମୁଁ ଟିକେ ହେୟାର୍ ୱାଶ୍ ବି କରିବାର ଥିଲା, ହେୟାର୍ ୱାଶ୍ କରିକି ଫ୍ରେଶ୍ ହେଇକି ଆସିଲି। ଆଜି ଆମର ଭାତ, ଶିମ୍ବ ଭଜା ଆଉ ଚିକେନ୍। ତ ଏତିକି ଆଜିର ବୁଧବାରର ଲଞ୍ଚ ଥିଲା ମୋର। ଆଉ ମିନି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ।